ଆଜିଠୁ 220 ବର୍ଷ ପୂର୍ବେ 1857 ମସିହା ପୂର୍ବରୁ ଆମ ଓଡ଼ିଶାରୁ ଶୁଣିବାକୁ ମିଳିଥିଲା ବିଦ୍ରୋହର ସ୍ୱର, ଆମ ମାଟିର ବୀରଙ୍କର ରଣହଙ୍କାର ଆଉ କ୍ରାନ୍ତିର ପ୍ରଥମ ଓଡ଼ିଶାର ତଟସ୍ଥ ଖୋର୍ଦ୍ଧାଗଡ଼, ଯେଉଁଠି ବୀରପାଇକ ଯୋଦ୍ଧାଙ୍କର ପରାକ୍ରମର ହିର୍ଷା ସମୁଦ୍ରର ଲହଡ଼ି ମାଧ୍ୟମରେ ଆଜି ବି ଶୁଣାଯାଉଛି। ନିର୍ଚ୍ଛାବର ଯୋଦ୍ଧାଙ୍କ ରକ୍ତରେ ରଞ୍ଜିତ ଲାଲ ମାଟିର ଲାଲଗଡ଼ ଆମ ଖୋର୍ଦ୍ଧାଗଡ଼, ଆମ ଯୋଦ୍ଧାଙ୍କ ଗଡ଼, କିଏ ବା ନ ଜାଣିଛି। 1804 ମସିହା ଇଂରେଜଙ୍କ ସହ ଯୁଦ୍ଧ ପରେ ଖୋର୍ଦ୍ଧାଗଡ଼ର ରାଜା ଶ୍ରୀ ମୁକୁନ୍ଦ ଦେବକୁ ବନ୍ଦୀ କରିସାରିଥିଲେ। ତାଙ୍କ ସୈନ୍ୟ ସାମନ୍ତ ତଥା ସେନାପତି ଜୟୀରାଜଗୁରୁ, ଯିଏ ସେହି ଯୁଦ୍ଧର ସମ୍ପୂର୍ଣ୍ଣ ଭାର ନିଜ ମୁଣ୍ଡ ଉପରେ ନେଇଥିଲେ। ମକଦ୍ଦମା ଚାଲୁଥିଲା ଖୋଦ ରାଜାଙ୍କ ବିରୁଦ୍ଧରେ। ଠିକ୍ 2 ବର୍ଷ ପରେ ଇଂରେଜମାନେ ଅତି ଅମାନୁଷିକ ବିଭତ୍ସ ହତ୍ୟା କଲେ ଜୟୀରାଜଗୁରୁଙ୍କୁ। ଖୋର୍ଦ୍ଧାଗଡ଼ ସେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀର ଲୋଲୁପ ଦୃଷ୍ଟି ଆଉ ଦିନକୁ ଦିନ ଇଂରେଜମାନଙ୍କର ବିହିତ ସ୍ୱାର୍ଥ ପାଇଁ ନୂଆ କାନୁନ ମାଧ୍ୟମରେ ଅମାନବୀୟ ହିଂସା ବଢ଼ି ଚାଲୁଥିଲା। ଖୋର୍ଦ୍ଧାଗଡ଼ର ଜନତାଙ୍କଠାରୁ ତାଙ୍କ ପୂର୍ବପୁରୁଷ ଭିଜା ମାଟିକୁ କବ୍ଜା କରିବା ପାଇଁ ଇଂରେଜମାନଙ୍କର ଅକଥନୀୟ ଅତ୍ୟାଚାର ଅତି ନିର୍ମମ ଥିଲା। ସମ୍ପୂର୍ଣ୍ଣ ଭାରତବର୍ଷରେ ଇଂରେଜମାନଙ୍କ ଦ୍ୱାରା ଏମିତି ଗ୍ରହଣ ଲାଗିଲା, ଦେଶର ପ୍ରତ୍ୟେକଟି କୋଣ ଅନୁକୋଣରେ ଅନ୍ଧକାରର କଳାବାଦଲ ଘୋଟିଗଲା। 1817ରେ ନିରାଶର ଏହି କଳା ବାଦଲକୁ ଚିରି ଉଦୟ ହେଇଥିଲା ଏକ ଆଶାର କିରଣ, ପାଇକମାନଙ୍କର ଦିଗ୍ବିଜୟୀ ସର୍ଦ୍ଦାର ବକ୍ସି ଜଗବନ୍ଧୁ। ଯେଉଁ ମାଟିରେ ଜୟୀରାଜଗୁରୁଙ୍କର ରକ୍ତର ଛିଟା ଲାଗିଥିଲା, ସେହି ରକ୍ତ ଭିଜା ନାଲି ମାଟିକୁ ତିଲକ କରି ବକ୍ସି ଜଗବନ୍ଧୁ ପୁଣି ଥରେ ପାଇକ ବିଦ୍ରୋହରେ ଶଙ୍ଖନାଦ କଲେ। ରାଜା ନ ରହିଲେ କ'ଣ ହେଲା, ରାଜ୍ୟର ପ୍ରତ୍ୟେକ ନାଗରିକ ଆମ ଜନ୍ମ ମାଟିର ଗୋଟିଏ ଗୋଟିଏ ରକ୍ଷକ। ବକ୍ସି ଜଗବନ୍ଧୁଙ୍କ ଗୋଟିଏ ଡାକରାରେ ନୟାଗଡ଼, ରାଜରଣପୁର, ବୌଦ୍ଧ, ଦଶପଲ୍ଲା, ତାପଙ୍ଗଗଡ଼, ଖୋର୍ଦ୍ଧାଗଡ଼ର ଆଖପାଖ ପାଇକମାନେ ଖଣ୍ଡା ଉଠେଇଥିଲେ ଇଂରେଜମାନଙ୍କର ଅତିଷ୍ଠ ଅତ୍ୟାଚାର ବିରୋଧରେ। ଘୁମୁସୁରର କନ୍ଧ ଜନଜାତିର ଲୋକମାନେ କାନ୍ଧକୁ କାନ୍ଧ ମିଶାଇଥିଲେ ଏହି ପାଇକମାନଙ୍କ ସହ। ଖଲିକୋଟର ସାଧାରଣ ଜନତାମାନେ ଅତିଷ୍ଠ ହୋଇ ହତିଆର ନିଜ ହାତକୁ ନେଲେ। ଏମିତି ଦେଖୁ ଦେଖୁ ଅନେକ ପୀଡ଼ିତ, ଅନେକ କୃଷକ, ଅନେକ ଜମିଦାରୀ, ସାଧାରଣ ଜନତା ଓଡ଼ିଶାର ଅନେକ ଜାଗାରୁ ସ୍ୱାଧୀନତା ବଜାୟ ରଖିବା ପାଇଁ ସଂଗ୍ରାମରେ ସାମିଲ ହେଲେ। ଆଉ ଜନତାଙ୍କର ବିଶାଳ ସମୁଦ୍ର ଜନସେନାଙ୍କ ରଣହୁଙ୍କାରରେ ଇଂରେଜମାନେ ଭୟରେ ପ୍ରକମ୍ପିତ ହେଲେ ଏବଂ ପଛଘୁଞ୍ଚା ଦେଲେ। ବକ୍ସି ଜଗବନ୍ଧୁଙ୍କ କୁଶଳ ନେତୃତ୍ୱରେ ପାଇକ ବିଦ୍ରୋହ ତୀବ୍ର ରୂପ ନେଲା। ଇଂରେଜମାନଙ୍କର ପ୍ରକୋପ ଭସ୍ମ ହେବାକୁ ଲାଗିଲା। ଜଙ୍ଗଲରେ ଲୁଚିଥିବା ପାଇକ ଯୋଦ୍ଧାମାନେ ଘାତ ପ୍ରତିଘାତରେ ଆକ୍ରମଣ ଜାରି ରଖିଥିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀର ସମସ୍ତ ନିର୍ମିତ କୋଠାଗୁଡ଼ିକ ଓଡ଼ିଶା ମାଟିରୁ ହଟାଇ ମାଟିରେ ମିଶାଇ ଦେଲେ। ଯଦୁପୁର ଦଳ ବେହେରା, ମୀର ହାଇଦର ଅଲି, ଦୀନବନ୍ଧୁ ସାମନ୍ତରାୟ ମହାପାତ୍ର, ସୁବୁଧି ମଙ୍ଗରାଜ ସାମନ୍ତ, ମାଧବ ଚନ୍ଦ୍ର ରାଉତରାୟ, ପିଣ୍ଡିକି ବାହୁବଳେନ୍ଦ୍ର, କୃତିବାସ ପାଟଶାଣୀ, ଖୋର୍ଦ୍ଧାଗଡ଼ର ରାଜା ମୁକୁନ୍ଦ ଦେବ ଦ୍ୱିତୀୟ, ଏମିତି ଦିଗ୍ବିଜୟୀ ସଂଗ୍ରାମୀଗଣ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ମହାସଂଗ୍ରାମ ଜାରି ରଖିଲେ। ସମସ୍ତଙ୍କର ଲକ୍ଷ୍ୟ ଗୋଟିଏ ଥିଲା, କେବଳ ମାତୃଭୂମିର ସ୍ୱାଧୀନତା ବଳବତ୍ତର ପାଇଁ। ଦୁର୍ଭାଗ୍ୟ ଯେ ଯେଉଁ ଦିଗ୍ବିଜୟୀମାନଙ୍କୁ 10 ବର୍ଷରୁ ଲମ୍ବା ଇଂରେଜମାନଙ୍କର ପ୍ରଚେଷ୍ଟା ହରାଇ ପାରିନଥିଲା, ସେମାନଙ୍କୁ ଜଣେ ବିଶ୍ୱାସଘାତକର ଘାତକତା ହରାଇଦେଲା। ଇଂରେଜମାନେ ମୁଖ୍ୟ ବକ୍ସି ଜଗବନ୍ଧୁଙ୍କ ପରିବାରକୁ ନଜରବନ୍ଦୀ କଲେ ଆଉ ଅତି ନିର୍ମମ ଚାଲ ଖେଳି ଦିଗ୍ବିଜୟୀ ବକ୍ସି ଜଗବନ୍ଧୁଙ୍କୁ ବନ୍ଦୀ କଲେ। କଟକର କାରାଗାରରେ ଦେଶର ଆଜାଦର ସ୍ୱପ୍ନ ସହ ଏହି ମହାନ ମହାସଂଗ୍ରାମୀ ମହାନାୟକ ଶେଷ ନିଶ୍ୱାସ ନେଲେ। ଆଉ ତାଙ୍କର ଏହି ଶେଷ ନିଶ୍ୱାସ ହିଁ ଦେଶର ପାଣି ପବନ ଜଙ୍ଗଲରେ ଏମିତି ବାର୍ତ୍ତା ଛାଡ଼ିଗଲେ, ଯେଉଁଥିରୁ ହଜାର ହଜାର ଯୋଦ୍ଧା ବିଜୟର ମଶାଲ ସହ ସ୍ୱାଧୀନତା ସଂଗ୍ରାମୀ ସୃଷ୍ଟି ହେଲେ। ବୀର ସୁରେନ୍ଦ୍ର ସାଏ ଏମିତି ଜଣେ ମଶାଲ ଥିଲେ। କହିବାକୁ ଗଲେ ଏହି ବିଦ୍ରୋହର ବହ୍ନି 10 ବର୍ଷରୁ ଥିଲା ସତ, କିନ୍ତୁ ବୀର ସୁରେନ୍ଦ୍ର ସାଏ ଏହି ବିଦ୍ରୋହର ବହ୍ନି
ପିଢ଼ି ପିଢ଼ି କେବେ ଲିଭିବାକୁ ଦେଇନଥିଲେ। 1864ରେ ଗିରଫ ହେବା ପର୍ଯ୍ୟନ୍ତ ସିଏ ତାଙ୍କ ସାଥୀମାନଙ୍କ ସହ ସବୁବେଳେ ସ୍ୱତନ୍ତ୍ରତାର ମହାଯଜ୍ଞରେ ଆହୁତି ଦେଇ ଆସୁଥିଲେ ଆଉ ଦୁନିଆକୁ ପ୍ରେରଣା ଦେଇ ଆସୁଥିଲେ। ଯେଉଁ ନାଗରିକଙ୍କ ପାଖରେ ରାଷ୍ଟ୍ର ସମ୍ମାନ ବୋଧ ଅଛି ସେମାନେ ସଦାବେଳେ ସ୍ୱାଧୀନ, ସ୍ୱତନ୍ତ୍ର ଆଉ ସ୍ୱାବଲମ୍ବୀ, ଯିଏକି ରାଜ୍ୟର ହିତରେ ନୂଆ ନୂଆ କ୍ରାନ୍ତି ଆଣୁଥିବେ। ଆଜି ଗୋଟେ କୃତଜ୍ଞ ଦେଶ ହୃଦୟରେ ଗର୍ବ ସମ୍ମାନର ସହିତ ଆମର ବାସ୍ତବିକ ମହାନ ଶହୀଦଙ୍କୁ ନମନ କରୁଛି ଏହି ଉତ୍କଳ ଦିବସରେ। ଆଜି ଇଂରେଜମାନେ ନାହାନ୍ତି ସତ, ଶେଷ ସ୍ୱାଧୀନତା ଗଡ଼ର ଏହି ଖୋର୍ଦ୍ଧା ଗଡ଼ର ଅଭୁଲା ଗାଥା ସ୍ମୃତି ନୁହେଁ, ଜୀବନ୍ତ ହୋଇ ରହୁ। ଯେଉଁ ମାଟି ପାଣି ପବନରେ ଆମେ ବଢ଼ିଛେ ସେହି ପ୍ରଦେଶର ଆଭାରୀ ହେବା ଆମର କର୍ତ୍ତବ୍ୟ। 1936 ଏପ୍ରିଲ 1ରେ ଆମ ଓଡ଼ିଶାରୁ ଓଡ଼ିଆମାନଙ୍କର ସାମ୍ବିଧାନିକ ଅଧିକାର ଓଡ଼ିଆ ଭାଷା ପାଇଁ ଅପିଲ ହୋଇସାରିଛି। ତେଣୁ ଆଜି ଦିନଟି ଅତ୍ୟନ୍ତ ନିଆରା। ପୂର୍ବଜଙ୍କର ସମ୍ମାନ ପାଇଁ ତାଙ୍କ ନିଃସ୍ୱାର୍ଥପରତାର ପରାକାଷ୍ଠା ଆଉ ବୀରତ୍ୱର ଗାଥା ଜୟଗାନ କରିବା। ପାଇକଙ୍କ ଦିଗ୍ବିଜୟୀ ସର୍ଦ୍ଦାର ବକ୍ସି ଜଗବନ୍ଧୁ କି ଜୟ, ଦୀନବନ୍ଧୁ ସାମନ୍ତରାୟ ମହାପାତ୍ର କି ଜୟ, ମାଧବଚନ୍ଦ୍ର ରାଉତରାୟ କି ଜୟ, ମୀର ହାଇଦର ଅଲି କି ଜୟ, ପିଣ୍ଡିକି ବାହୁବଳେନ୍ଦ୍ର କି ଜୟ, ସମସ୍ତ ଦିଗ୍ବିଜୟୀ ବୀରଙ୍କର କି ଜୟ, ଓଡ଼ିଶାର ସମସ୍ତ ସୁପୁତ୍ର କି ଜୟ। ଓଡ଼ିଆମାନଙ୍କୁ ଅନୁରୋଧ, ଏପ୍ରିଲ 1 ତାରିଖଟି ଇଂରେଜମାନଙ୍କ ଚକ୍ରାନ୍ତ କ୍ରମେ ବୋକା ଦିବସକୁ ପ୍ରୋତ୍ସାହନ ନ ଦେଇ ଏପ୍ରିଲ 1 ତାରିଖକୁ ଉତ୍କଳ ଦିବସ ରୂପରେ ଆମେ ସମସ୍ତେ ପାଳନ କରିବା।